ଗାଁ ପାଖରେ ଗୋଟିଏ ବହୁତ ବଡ଼ ଜଙ୍ଗଲ ଥିଲା ଏବଂ ସେଠାରେ ଗୋଟିଏ ଛୋଟ ପକ୍ଷୀ ଘର ଚଟିଆ ଥିଲା। ତାର ନାଁ ମୁନି। ସେ ଜଙ୍ଗଲର ପକ୍ଷୀମାନଙ୍କର ଉଡ଼ିବାର ଦେଖି ସେ ମନେ ଭାବୁଥାଏ ଯେ ମୁଁ ବି ଏମିତି ଆକାଶରେ ଉଡ଼ି ମେଘ ସେପାରି ଯାଆନ୍ତି, ମୁଁ ବହୁତ ଏନ୍ଜୟ କରନ୍ତି। ସେଇ ପକ୍ଷୀ ଉଡ଼ିବାର ଦେଖି ମୁନି ବି ଉଡ଼ିବାକୁ ଚେଷ୍ଟା କରେ, କିନ୍ତୁ କିଛି ଦୂର ଉଡ଼ି ସେ ଜମିରେ ପଡ଼ିଯାଏ। ତାହା ଦେଖି ପକ୍ଷୀମାନେ ତାକୁ ବହୁତ ଚିଡ଼ାଇକି କହନ୍ତି, ତୁ ଆଉ ଏହି ଜନ୍ମରେ ଉଡ଼ି ପାରିବୁ ନାହିଁ, କାହିଁକି ନା ତୁ ବହୁତ କମଜୋର ଓ ଡରୁଆଟା। ତାହା କହି ପକ୍ଷୀମାନେ ବହୁତ ହସନ୍ତି। ମୁନି ଚୁପ୍ ହୋଇ ତାହା ସବୁ ସହିଯାଏ। ସେ ସବୁ ରାତିରେ ଭାବେ ଯେ ମୁଁ ନିଶ୍ଚୟ ଦୁର୍ବଳ, ଛୋଟ ପକ୍ଷୀ, ହେଲେ ମୋର ସ୍ୱପ୍ନ ବହୁତ ବଡ଼। ମୁଁ ଦିନେ ଆକାଶରେ ଉଡ଼େଇକି ଦେଖେଇଦେବି, ମୋ ଉପରେ ଭରସା ଅଛି। ମୁନି ଉଡ଼ିବାକୁ ଚେଷ୍ଟା କଲା, କିନ୍ତୁ ସିଧା ଜମିରେ ପଡ଼ିଗଲା। ପକ୍ଷୀମାନେ ତାହା ଦେଖି ପୁଣି ତାକୁ ଚିଡ଼ାଇଲେ ଓ କହିଲେ, ଏହି କାମ ତୋ ଦ୍ୱାରା ହେଇପାରିବ ନାହିଁ। ତୁ ଘର ଚଟିଆ, ଘର ପାଖରେ ରହ। ମୁନି ଚୁପଚାପ ଉଠିଲା ଓ ଗଛ ଉପରେ ବସିଲା। ସେଇ ଗଛ ଉପରେ ବସି ମୁନି ଦୁଃଖରେ ଥାଏ। ସେତେବେଳେ ଗୋଟିଏ ତୋତା ଆସି ତା ପାଖରେ ବସି ମୁନିକୁ କହିଲା, ଉଡ଼ିବା ଅଛି ତ ପାଙ୍କ ଥିଲେ ହେବ ନାହିଁ, ନିଜ ଆତ୍ମବିଶ୍ୱାସ ରହିବା ଦରକାର। ଆଉ ତୋର ସେହି ଆତ୍ମବିଶ୍ୱାସ ଅଛି, ତୁ ନିଶ୍ଚୟ କରିପାରିବୁ। ସେହି ରାତିରେ ନିଜକୁ କହୁଛି, ମୁଁ ପାରିବି, ମୁଁ ବହୁତ ଚେଷ୍ଟା କରିବି, ନିଜର ଆତ୍ମବିଶ୍ୱାସ ବଢ଼ାଇ ନିଜ ଶରୀରକୁ ମଜବୁତ କରିବି। ସକାଳ ପାଇଲା, ମୁନି ଗଛ ଉପରେ ବସି ନିଜର ଆତ୍ମବିଶ୍ୱାସକୁ ବଢ଼ାଇଲା ଓ ଉଡ଼ିବାକୁ ଚେଷ୍ଟା କଲା। କିଛି ବାଟ ଉଡ଼ି ସେ ଜମିରେ ପୁଣି ପଡ଼ିଗଲା, କିନ୍ତୁ ସେ ହସୁଛି, କାରଣ ଏବେ ସେ କିଛି ସମୟ ପାଇଁ ଉଡ଼ି ପାରିଲା। ଏମିତି ଅଭ୍ୟାସ ଜାରି ରଖିଲା। ଗୋଟିଏ ରାତିରେ ସେହି ଜଙ୍ଗଲରେ ବହୁତ ବର୍ଷା ଓ ଝଡ଼ ବାତ୍ୟା ଆସିଲା। ସବୁ ପକ୍ଷୀମାନେ କିଏ ଗଛରେ କିଏ ଗୁମ୍ଫାରେ ଲୁଚିଗଲେ, କିନ୍ତୁ ମୁନି ସେହି ତୁଫାନରୁ ଉଡ଼ିବାକୁ ଲାଗିଲା। ସେ ଗଛ ପତ୍ରର ମାଡ଼ ଖାଇ ପବନକୁ ଟକରାଇ ସେ ବହୁତ ଜୋରରେ ଉଡ଼ିବାକୁ ଲାଗିଲା। ଯେତେବେଳେ ଝଡ଼ ବର୍ଷା ବନ୍ଦ ହେଲା, ସେତେବେଳେ ମୁନି ନିଜକୁ ଦେଖୁଛି ଯେ ସେ ମେଘକୁ ଚିରି ଆକାଶରେ ଉଡ଼ୁଛି। ସେହି ପକ୍ଷୀମାନେ ମୁନିର ଉଡ଼ିବାର ଦେଖି ଚୁପଚାପ ହୋଇଗଲେ, କାରଣ ସବୁବେଳେ ମୁନିଙ୍କୁ ଚିଡ଼ାଉଥିଲେ। ଯେଉଁ ପକ୍ଷୀମାନେ ମୁନିଙ୍କୁ ଚିଡ଼ାଇଥିଲେ, ସେହି ପକ୍ଷୀମାନେ ଆଜି ମୁନିଙ୍କ ଆଗରେ ମୁଣ୍ଡ ନୁଆଁଇଲେ। ମୁନି ସେହି ତୋତାକୁ ଧନ୍ୟବାଦ କଲା। ଆଉ ତୋତା କହିଲା, ତୁ ନିଜ ଉପରେ ବିଶ୍ୱାସ କଲୁ, ସେହି ବିଶ୍ୱାସ ତୋର ତାକତ ହେଲା ଏବଂ ସେହି ତାକତ ତୋତେ ଦିନେ ଆକାଶରେ ଉଡ଼ିବାର ଭରସା ଦେଲା। କିଛି ବର୍ଷ ଗଲା, ଗୋଟିଏ ଛୋଟ ଘର ଚଟିଆ, ସେ ଉଡ଼ିବାକୁ ଭାରି ଡରୁଥିଲା। ମୁନି ତାକୁ କହିଲା, ଉଡ଼ିବାକୁ ସମସ୍ତଙ୍କୁ ଭୟ ଲାଗେ, କିନ୍ତୁ ଯିଏ ଉଡ଼େ ସେ ନିଜ ଉପରେ ଭରସା ରଖିବା ଉଚିତ, କାରଣ ନିଜର ଆତ୍ମବିଶ୍ୱାସ ହିଁ ନିଜର ତାକତ ହୋଇଥାଏ। ଏହି ଷ୍ଟୋରିରୁ ଆମକୁ ଶିଖିବାକୁ ମିଳେ ଯେ ଉଡ଼ିବାକୁ ହେଲେ ପାଞ୍ଚ ଥିଲେ ହେବ ନାହିଁ, ନିଜ ଆତ୍ମବିଶ୍ୱାସ ମଧ୍ୟ ରହିବା ଦରକାର। ଏମିତି ବହୁତ ଲୋକ ଆମକୁ ହସିବେ, ଚିଡ଼େଇବେ, ହେଲେ ଯିଏ ପଡ଼ିକି ଉଠେ ସେ ଦିନେ ଆକାଶକୁ ଛୁଏଁ। ସେଥିପାଇଁ କିଛି କାମ କରିବା ଆଗରୁ ନିଜକୁ ଭରସା ରଖି ଏକ ମନରେ କରିବା ଉଚିତ। ଏମିତି ନିଜ ଉପରେ ଭରସା କଲେ ଯେତେ ବଡ଼ ସଫଳତାକୁ ବି ହାସଲ କରିହେବ। ଏହି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।